ଜୟ ଜଗନ୍ନାଥ ସାଙ୍ଗମାନେ, ଏ ଭିଡ଼ିଓଟି ହେଉଛି ବୁଧବାର। ଯେହେତୁ ବୁଧବାର ଥିଲା କିନ୍ତୁ ଆଇଁଷ ନଥିଲା, ସେଥିପାଇଁ ତିନିଟି ଅଣ୍ଡା ଶସ୍ତା, ସୁନ୍ଦର, ମଜବୁତ ନେଇ ଆସିଥିଲି। ତାକୁ ବନେଇବା ପାଇଁ ପିଆଜ, ଟମାଟୋ କାଟି ଦେଇଥିଲି ଆଉ ଏଠି ଲଙ୍କା ବି ନେଇଥିଲି। ତାପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବେ ଆଗ ମସଲା ଗୁଡ଼ିକୁ ଗୋଳେଇ ଦେଇଥିଲି। ତାକୁ ଗୋଳେଇ ସାରିଲା ପରେ ଅଣ୍ଡା ତିନିଟିକୁ ଭାଙ୍ଗିକି ସେଥିରେ ପକାଇ ଦେଇଥିଲି ଆଉ ତାକୁ ବି ମଧ୍ୟ ଟିକେ ଭଲ ଭାବେ ମିଶିବା ପର୍ଯ୍ୟନ୍ତ ଗୋଳେଇ ଦେଇଥିଲି। ଅଣ୍ଡାଟିକୁ ଗୋଳେଇ ସାରିଲା ପରେ କ'ଣ କରିବା? ଚାଲନ୍ତୁ ଗ୍ୟାସ୍ ଲଗେଇବା ଆଉ ଗ୍ୟାସ୍ରେ ବସେଇବା କଡ଼େଇ। ଯେହେତୁ ଆଜି ସାଙ୍ଗମାନେ ମୁଁ ପ୍ରଥମ ଥର ପାଇଁ ଭିଡ଼ିଓ କରୁଛି, ସେହି ଚକରେ କ'ଣ ହେଇଛି ଜାଣିଛନ୍ତି? ଗ୍ୟାସ୍ରେ କ'ଣ ହେବ? ଗ୍ୟାସ୍ରେ କଡ଼େଇ ସିନା ବସେଇଥିଲି, ତେଲ ଅଧିକା ପକାଇ ଦେଇଛି। ବୋଉର ଯେଉଁ ସୋଦା! ତାପରେ ତେଲ ଗରମ ହେବା ପରେ ଜିରା ପକାଇ ଦେଇଥିଲି। ଜିରା ଫୁଟି ସାରିଲା ପରେ, ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ନେଇଥିଲି ଆଉ ଶୁଖିଲା ଲଙ୍କା ଫୁଟେଇନି, ଅଣ୍ଡାଟିକୁ ଢାଳି ଦେଇଥିଲି। ଅଣ୍ଡା ଯେହେତୁ ବହୁତ ବ୍ୟାଟର୍ ଅଧିକ ଥିଲା, ସେଥିପାଇଁ ଗୋଲ ହେବା ପାଇଁ ଟ୍ରାଏ କରୁଥିଲି। କିନ୍ତୁ କ'ଣ ପାଇଁ କେଜାଣି ମୋ ସହିତ ଏମିତି ହୁଏ କି ଆପଣମାନଙ୍କ ସହିତ ହୁଏ, ମୋତେ ଟିକେ କମେଣ୍ଟରେ କହିବେ ଭାଇ। ଯେଉଁଦିନ ଭିଡ଼ିଓ କି କିଛି କରିବାର ନଥିବ, ଅଣ୍ଡା ପୁରା ମାନେ ଆମଲେଟ୍ ପୁରା ଗୋଲ, କିନ୍ତୁ ଯେଉଁଦିନ ମୁଁ ଭିଡ଼ିଓ କରୁଛି, ଆପଣମାନେ ତ ଦେଖିପାରୁଥିବେ। ତା ମଧ୍ୟରେ ବୋଉ ଏଇଠି କରିଦେଇଥିଲା କଖାରୁ ଡଙ୍କ ସନ୍ତୁଳା। ଯାହା ହଉ ସାଙ୍ଗମାନେ, ଦେଖିବାକୁ କିନ୍ତୁ ଯେମିତି ହଉ, ଆମର ଦରକାର ଟେଷ୍ଟ। ଖାଇବା ଯଦି ଟେଷ୍ଟ ଅଛି, ଦେନ୍ ଆଉ କିଛି ଆମର ଦରକାର ନାହିଁ। ତା ଭିତରେ ଏପଟ ସେପଟ ଓଲଟେଇ ଦେଇଥିଲି, ଅଣ୍ଡାଟି ହେଇଯାଇଥିଲା। ଅଣ୍ଡାଟି ହେଇସାରିଲା ପରେ ତାର ଟିକେ ସ୍ୱାଦ ବଢ଼ାଇବା ପାଇଁ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ଗୁଣ୍ଡ ପକାଇ ସାରିଲା ପରେ ଖାଇବା ପାଇଁ ବାଢ଼ି ଦେଇଥିଲି। ଭାଇ, ଦହି ପଖାଳକୁ ଆଉ ଅଣ୍ଡା ଭଜା ଆଉ କଖାରୁ ଡଙ୍କ ସନ୍ତୁଳାର ସ୍ୱାଦ ହିଁ କିଛି ଅଲଗା। ଯେହେତୁ ପ୍ରଥମ ଥର ଭିଡ଼ିଓ କରୁଛି, କିଛି ଭୁଲ ଥିଲେ କ୍ଷମା କରିବେ।